ଏହି ରଙ୍ଗକଥା ଖେଳରେ ସପ୍ତମ ଶ୍ରେଣୀରୁ ବାଳକ ଏବଂ ବାଳିକାମାନେ ଅଂଶଗ୍ରହଣ କରିପାରିବେ। ଉପସ୍ଥିତି ଆମକୁ ଆଗକୁ ବଢିବା ଉତ୍ସାହ ଦେଉଛି। ସେଥିପାଇଁ ଆମ ପରିବାର ତଥା ଆମ କମିଟି ତରଫରୁ ଅଶେଷ ଧନ୍ୟବାଦ ଏବଂ ନୂତନ ବର୍ଷର ନତରେ ରେଡ଼ିରେ ମେନା ରେଡ଼ି କେନା କୋ ଭୟା ପୁରା ବିଜିରେ ଏନେଜରେ ମେନା ପାସେ ଉନ୍କୁ ଚାନ୍ସ ବେଗାର ଗେ ମୀନା ବଜାର କେ ଦାମ ଇଏ ଯୁଗା ଏ ବର୍ଷର ମାର୍କେଟ ମୀନା ବଜାର ପୁରା ଫୁଲ ହାଉସଫୁଲ ଟପିବାଲା ରୁମାଲ ତେନୁ ଘୁଟୁ ମୀନା ବଜାର ଏକଦମ ଖାଚା ଖାଚ ବର୍ତ୍ତମାନ 800 ମିଟର ଦୌଡ଼ ବାଳକ ବିଭାଗର ଅଂଶ ବର୍ଷ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାହଉଛି। ସେମାନେ ଷ୍ଟାର୍ଟିଂ ଟ୍ରାକ୍ ଚଲୋ ଚଲୋ ବର୍ତ୍ତମାନ ସୂର୍ଯ୍ୟ ଦେବତା ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ ହଳାମ
ଡାଣ୍ଠାବାଲା ଯାଏ ପୁରା ଖାସ ଖାସ ଦେଖେନ ଚରକ ଚରକ ଆଗ ଗୋଟା।